ଜୟ ଜଗନ୍ନାଥ। ସମସ୍ତଙ୍କୁ ବୋଲେ ହୁଁଟି ଏପିସୋଡ଼ ନମ୍ବର 2କୁ ସ୍ୱାଗତ। ଆଜିର ଏପିସୋଡ଼ଟି ହେଲା ଅମାନିଆରୁ ହଟହଟା। ଏକ ପାଠଶାଳା କୋଠରୀରେ ଗାତୁଆ ମୂଷାଟିଏ ଗାତରେ ରହୁଥାଏ। ଦିନସାରା ଗାତରେ ପଶି ରହିଥାଏ ଆଉ ରାତିରେ ଆହାର ଖୋଜିବାକୁ ଯାଏ। ଦିନକର କଥା, ଶ୍ରେଣୀରେ ଶିକ୍ଷକ ପିଲାମାନଙ୍କୁ ସିଂହ ମୂଷା ଗପଟିକୁ କହିଲେ। ଶିକାରୀ ଜାଲରୁ ସିଂହକୁ ମୁକୁଳାଇବାରେ ମୂଷା କିପରି ସମର୍ଥ ହୋଇଥିଲା, ଏ କଥା ଶୁଣି ଗାତ ଭିତରେ ଥିବା ମୂଷାଟି ତାର ଛାତି ଗର୍ବରେ ଫୁଲେଇ ଦେଲା। ମୂଷା ମନରେ ଭାବୁଥାଏ, ସତରେ ତାର ପୂର୍ବପୁରୁଷମାନେ କେଡ଼େ ବଡ଼ କାମଟିଏ କରିଦେଇଥିଲେ। ଏ କଥା କେହି ବିଶ୍ୱାସ କରିପାରିନଥିଲେ ମଧ୍ୟ ଶିକ୍ଷକ ପିଲାମାନଙ୍କୁ କେବେ ବି ଭୁଲ କହୁନଥିବେ ଭାବି କଥାଟିକୁ ସତ ବୋଲି ମଣିନେଲା। ଏଥର ମୂଷା ଭାବିଲା, ଜଙ୍ଗଲରେ ଯେତେବେଳେ ତାର ପୂର୍ବ ବଂଶଧର ସିଂହକୁ ସାହାଯ୍ୟ କରିଛନ୍ତି, ଆଉ ସେମାନଙ୍କୁ ଡର କ'ଣ? ସୁତରାଂ ସେ ଏବେ ପାଠଶାଳା ଛାଡ଼ି ଜଙ୍ଗଲରେ ରହିବା ପାଇଁ ଚାଲିଲା। ବାଟରେ ଯାଉ ଯାଉ ମୂଷାଟି ଭାବୁଥାଏ, ସିଂହ ଯେତେବେଳେ ଆମ ମୂଷା ଜାତିର ବନ୍ଧୁ, ଅନ୍ୟମାନେ ଆମକୁ ସମ୍ମାନ ଦେଉଥିବେ ନିଶ୍ଚୟ। ତେଣୁ ମୋତେ ବି ସମ୍ମାନ ମିଳିଯିବ, ଆଉ ସବୁ ଜୀବଜନ୍ତୁ ମୋତେ ମଧ୍ୟ ଖାତିର କରିବେ। ଏହି କଥା ଭାବି ଭାବି ମୂଷାଟି ଚାଲିଛି। ହେଲେ କେଉଁଠି କାଉ କି ଛଞ୍ଚାଣ ଦେଖିଲେ ସେ ଭୟରେ ବୁଦା ଭିତରେ ପଶି ଲୁଚି ଯାଉଥାଏ ଜୀବନ ବଞ୍ଚେଇବା ପାଇଁ। ଏମିତି କେତେ ଦିନ ଚାଲିଗଲାଣି। ଜଙ୍ଗଲ ଆଉ କେତେ ଦୂର ଜାଣିପାରୁନି ସେ। ମନରେ ଭାବିଲା, ସେ ବୋଧହୁଏ ଜଙ୍ଗଲରେ ପହଞ୍ଚି ପାରିବ ନାହିଁ। ବାଟରେ ଗୋଟିଏ ଠେକୁଆ ସହିତ ତାର ଭେଟ ହେଲା। ଠେକୁଆ କଅଁଳିଆ ଘାସ ଚରୁଥାଏ। ମୂଷାଟି ତା ପାଖକୁ ଯାଇ କହିଲା, ଭାଇ ନମସ୍କାର, ଜଙ୍ଗଲ କେଉଁଠି ଅଛି ମୋତେ ଦେଖେଇ ଦେଇପାରିବ? ମୂଷାର କଥା ଶୁଣି ଠେକୁଆକୁ ହସ ମାଡ଼ିଲା, ଆଉ ସେ ଠୋ ଠୋ କରି ହସିଲା। କହିଲା, କିରେ, ତୋର ଜଙ୍ଗଲରେ କି କାମ? ମୂଷା କହିଲା, ଘରେ ରହିଲେ ମଣିଷମାନେ ମୋତେ ହଇରାଣ କରୁଛନ୍ତି, ସୁତରାଂ ଖୁସିରେ ରହିବା ପାଇଁ ଜଙ୍ଗଲକୁ ଯାଉଛି। ଏବେ ଠେକୁଆ ତାକୁ ବୁଝେଇ କହିଲା, ଆରେ ତୁ ତ ଛୋଟିଆ ଜୀବଟିଏ, ତୋର ଜଙ୍ଗଲ ସମ୍ବନ୍ଧରେ ଧାରଣା ବି ନଥିବ। ମଣିଷମାନଙ୍କ ଘରଠାରୁ ଜଙ୍ଗଲରେ ରହିବା ଅଧିକ ବିପଦ। ଏଇ ଦେଖୁନୁ, ଆମ୍ଭେମାନେ ଡରିମରି ଅତି ସାବଧାନରେ କିପରି ରହୁଛୁ। ଏଠାରେ ଜଙ୍ଗଲର ସିଂହ ବାଘଠାରୁ ଗାଁ ଗଣ୍ଡାର ମଣିଷ ପର୍ଯ୍ୟନ୍ତ ସମସ୍ତେ ଆମର ଶତ୍ରୁ, ତଥାପି ତ ଆମେ ବଞ୍ଚିଛୁ। ଯା ଯା, ତୁ ଯେଉଁଠୁ ଆସିଛୁ ସେଇ ପାଠଶାଳା ଘରର କାନ୍ଥକୁ ଫେରିଯା। ଠେକୁଆ ମୂଷାକୁ ଶୁଣି ବୁଝେଇବାକୁ ଯାଇ କହିଲା, ଆରେ ତୁମେ ଯଦି ମଣିଷମାନଙ୍କର କିଛି କ୍ଷତି ନ କରନ୍ତ, ସେମାନେ କାହିଁକି ତୁମକୁ ମାରନ୍ତେ? ତୁମେ ଅଯଥାରେ ସେମାନଙ୍କର ଘର ତାଡ଼ି ଅସନା କରୁଛ, ଲୁଗାପଟା କାଟି ପକଉଛ, ଧାନ ଚାଉଳ ଖାଇ ନଷ୍ଟ କରୁଛ। ଏଭଳି କାମ କଲେ ସେମାନେ କାହିଁକି ତୁମକୁ ଭଲ ପାଇବେ କହିଲୁ? ଠେକୁଆର ଏଭଳି ଉପଦେଶ ମୂଷା ଶୁଣିଲା ନାହିଁ। ଏଥର ଠେକୁଆ ଜଙ୍ଗଲକୁ ରାସ୍ତା ଦେଖେଇ ଦେବାରୁ ମୂଷା ଚାଲିଲା ଜଙ୍ଗଲ ଅଭିମୁଖେ। ସେ ଜଙ୍ଗଲରେ ପହଞ୍ଚି ଗୁଡ଼ିଏ ବିଚିତ୍ର ଜୀବଜନ୍ତୁଙ୍କୁ ଦେଖିଲା, ଯାହା ସେ ଆଗରୁ କେବେ ଦେଖିନଥିଲା। ମୂଷା ଗୋଟିଏ ସ୍ଥାନରେ ଲୁଚି ରହି ଦେଖିଲା, କିଏ କାହାକୁ ଖାଇଗଲାଣି ତ ଆଉ କିଏ କାହାକୁ ଝାମ୍ପି ନେଲାଣି। ହେଲେ ମୂଷା ତା ମନରେ ସାହସ ବାନ୍ଧିଥାଏ, ସିଂହକୁ ଦେଖାହେଲେ ନିଶ୍ଚୟ ତାକୁ ସମ୍ମାନ ମିଳିବ। ସେତେବେଳେ ଯାଇ ସେ ନିର୍ଭୟରେ ଜଙ୍ଗଲ ସାରା ବୁଲିପାରିବ, ଆଉ ଅନ୍ୟ ଜୀବଜନ୍ତୁ ତାକୁ ଖାତିର କରିବେ। ମୂଷାଟି ଖାଲି ସିଂହକୁ ଖୋଜୁଥାଏ। ବୁଲି ବୁଲି ହାଲିଆ ହେଲା ପଛେ ସିଂହକୁ ପାଇଲା ନାହିଁ। ସେ ଗୋଟିଏ ବୁଦା ମୂଳେ ବସି ବିଶ୍ରାମ ନେଇଛି, ଏତିକି ବେଳେ କୁଆଡ଼େ ଢାମଣା ସାପଟିଏ ଆସି ମୂଷାକୁ ଖପ୍ କରି ଧରି ପକେଇଲା। ମୂଷା ଯେତେ ଚେଁ ଚେଁ ଶବ୍ଦ କଲେ ମଧ୍ୟ ତାକୁ ଛାଡ଼ିଲା ନାହିଁ। ଏଥର ମୂଷା ସାପକୁ କହିଲା, ତୋର ଯଦି ଭଲ ଦଶା ଅଛି ମୋତେ ଛାଡ଼ିଦେ। ଆରେ ତୁ କ'ଣ ଜାଣିନୁ ଯେ ଜଙ୍ଗଲର ରାଜା ସିଂହ ମୋତେ ଖାତିର କରି ସମ୍ମାନ ଦିଏ ବୋଲି? ତୁ ଯଦି ନ ଛାଡ଼ିବୁ, ତେବେ ମୁଁ ସିଂହକୁ କହିଦେବି ଯେ ସେ ତୋତେ ପାଦରେ ଦଳି ମାରିଦେବ। ହେଲେ ଢାମଣା ସାପ ମୂଷା କଥା ନ ଶୁଣି ତାକୁ ଗିଳିବାକୁ ଆରମ୍ଭ କଲା। ଏବେ ମୂଷା ସାପ ପାଟିରେ ଥାଇ ମନେ ମନେ ଭାବୁଥାଏ, ମୁଁ ଠେକୁଆ କଥା ନ ମାନି ଏଭଳି ଦଣ୍ଡ ଭୋଗିଲି ସିନା। ଶେଷରେ ସେ ବୁଝିପାରିଲା, ଯେତେ ବିପଦ ପଡ଼ିଲେ ବି ଜନ୍ମଭୂମି ଛାଡ଼ି ଅନ୍ୟତ୍ର ଚାଲିଯିବା ଠିକ୍ ନୁହଁ। ଏଭଳି ଭାବୁଥିଲା ବେଳେ ମୂଷା ସାପ କବଳରୁ ରକ୍ଷା ପାଇବା ପାଇଁ ଭଗବାନଙ୍କୁ ବି ଡାକୁଥାଏ। ଭଗବାନ ବୋଧହୁଏ ମୂଷାର ଡାକ ଶୁଣିଲେ। ଠିକ୍ ଏତିକି ବେଳେ ଗଛ ଉପରେ ମୟୂରଟିଏ ବସି ଏ ଦୃଶ୍ୟ ଦେଖୁଥିଲା। ମୟୂର ତ ସାପର ଶତ୍ରୁ। ସୁତରାଂ ସେ ଗଛ ଡାଳରୁ ଓହ୍ଲାଇ ଆସି ସାପଟିକୁ ତାର ଥଣ୍ଟରେ ଝାମ୍ପି ନେଲା। ସାପଟିକୁ ତାର ପାଦ ନଖରେ ଜାବୁଡ଼ି ଧରି ଯିବାରୁ ମୂଷାଟି ଖସି ତଳେ ପଡ଼ିଗଲା। ମୂଷାଟି ଏବେ ଆଖି ପିଛୁଳାକେ ଦୌଡ଼ିଲା ତାର ସେହି ପୂର୍ବ ଘର ପାଠଶାଳାର କାନ୍ଥକୁ। ସେଥିପାଇଁ କୁହାଯାଇଅଛି, ଗୁରୁଜନଙ୍କର କଥା ନ ମାନିଲେ ଭୋଗିବାକୁ ହୁଏ ଦୁଃଖ ଅପାର। ଯେକୌଣସି କାର୍ଯ୍ୟ କରିବା ଆଗରୁ ଚିନ୍ତା କର ମନେ ଥରକୁ ଥର। ଭଲ ଅବା ମନ୍ଦ ନ ଚିନ୍ତି ମନରେ ବେପରୁଆ ଭାବେ କରିଲେ କାମ, ମୂଷା ଛୁଆ ଭଳି ହେବ ହଟହଟା, ସର୍ବଦା ଏକଥା ରଖିଥା ମନ। ଯଦି ଆପଣମାନଙ୍କୁ ଏଇ ଗଳ୍ପଟି ମନକୁ ଛୁଇଁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।